ହାଇ ଟେନସନ୍ ଓସିଏଲ୍କୁ ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିଗଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନସ୍ଥ ନଖରା ପଞ୍ଚାୟତ ଅନ୍ତର୍ଗତ ଅଲ୍ଲାରପୁର ଗାଁରେ। ସୂଚନା ଅନୁସାରେ ଜଣେ ଅପରିଚିତ ମହିଳା ଉକ୍ତ ବିଦ୍ୟୁତ୍ ଖୁଣ୍ଟର ପ୍ରାୟ 30 ଫୁଟ ଉପରେ ବସିଥିବାର ଅଲ୍ଲାରପୁର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଏନେଇ ସହସ୍ରାଧିକ ଗ୍ରାମବାସୀ ଖୁଣ୍ଟ ମୂଳରେ ଜମା ହୋଇଥିଲେ ଏବଂ ମହିଳାଙ୍କୁ ତଳକୁ ଆସିବାକୁ ଅନୁରୋଧ କରିଥିଲେ, କିନ୍ତୁ ମହିଳା ଜଣକ ଖୁଣ୍ଟ ଉପରେ ବସି ଜଗନ୍ନାଥ ଜଗନ୍ନାଥ କହି ତଳକୁ ଓହ୍ଲାଇ ନଥିଲେ, ଯାହାଫଳରେ ଗ୍ରାମବାସୀମାନେ ଚୌଦ୍ୱାର ଥାନା ଅଧିକାରୀ ଓ ବିଦ୍ୟୁତ୍ ବିଭାଗକୁ ସୂଚନା ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବାକୁ ବିଳମ୍ବ କରିବାରୁ ସ୍ଥାନୀୟ ଯୁବକ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ମହିଳା ଜଣକ ଭାରତୀ ବେହେରା ଓ ତାଙ୍କ ଘର ଆଗ୍ରାହଟ ବୋଲି ଜଣାପଡ଼ିଛି। ପରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଛି। କଟକ ଚୌଦ୍ୱାରରୁ ସରୋଜ ସୁବୁଦ୍ଧି ରାୟ, କୋଣାର୍କ ନ୍ୟୁଜ।